ବଲିଉଡ୍ର ଦିଗ୍ଗଜ ଫିଲ୍ମ ନିର୍ମାତା ସଞ୍ଜୟ ଲୀଲା ବଂଶାଲୀ। ସଞ୍ଜୟ ବଲିଉଡ୍ରେ ବହୁ କଳାକାରଙ୍କ କ୍ୟାରିୟରକୁ ହିଟ୍ କରିଛନ୍ତି। ବଲିଉଡ୍ରେ ତାଙ୍କର ବହୁତ ଫିଲ୍ମ ହିଟ୍ ହୋଇଛି। ହମ୍ ଦିଲ୍ ଦେ ଚୁକେ ସନମ୍ ଫିଲ୍ମରୁ ଆରମ୍ଭ କରି ଗଙ୍ଗୁବାଇ କାଠୁଆହାଡ଼ି ଫିଲ୍ମ ପର୍ଯ୍ୟନ୍ତ ତାଙ୍କର ଜବରଦସ୍ତ ହିଟ୍ ହୋଇଥିଲା। ତାଙ୍କର ସବୁ ଫିଲ୍ମଗୁଡ଼ିକ ପ୍ରାୟତଃ ପ୍ରେମ କାହାଣୀକୁ ନେଇ ଆଧାରିତ ହୋଇଥାଏ। ବଡ଼ ପରଦାରେ ବଡ଼ ବଡ଼ ହିଟ୍ ଫିଲ୍ମ ଦେବା ପରେ ଏବେ ସଞ୍ଜୟ ଲୀଲା ବଂଶାଲୀ ଓଟିଟି ପ୍ଲାଟଫର୍ମରେ ପ୍ରଥମ ଥର ପାଦ ଦେବାକୁ ଯାଉଛନ୍ତି। ଏଥିପାଇଁ ସିନେପ୍ରେମୀମାନେ ମଧ୍ୟ ତାଙ୍କ ୱେବ୍ ସିରିଜ୍କୁ ଅପେକ୍ଷା କରି ରହିଛନ୍ତି। ସଞ୍ଜୟଙ୍କ ସବୁ ଫିଲ୍ମ ଆସନ ରୂପକ ରେକର୍ଡ କରିଥାଏ। ଏବେ ଓଟିଟିରେ କେତେଦୂର ସଫଳ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବଂଶାଲୀଙ୍କ ଅପକମିଂ ୱେବ୍ ସିରିଜ୍ ହୀରା ମଣିର ଟିଜର୍ ରିଲିଜ୍ ହୋଇସାରିଛି। ଏହି ୱେବ୍ ସିରିଜ୍ରେ ମୁଖ୍ୟ ଭୂମିକାରେ ମନୀଷା କୋଇରାଲା ଅଛନ୍ତି। ବହୁତ ବର୍ଷ ପରେ ମନୀଷା ପୁଣି ଥରେ ଅଭିନୟ ଦୁନିଆରେ ପାଦ ଦେଇଛନ୍ତି। ମନୀଷାଙ୍କ ଲୁକ୍ସ ଦର୍ଶକଙ୍କୁ ବେଶ୍ ଭଲ ଲାଗିବ। ଏହାସହ ଏଥିରେ ଆଦିତ୍ୟ ରାଓ ହାଇଦ୍ରି, ସଞ୍ଜିତା ଶେଖ, ରିଚା ଚଡ଼ା, ଶର୍ମିନ୍ ସେହଗଲ ଏବଂ ସୋନାକ୍ଷୀ ସିହ୍ନା ଅଛନ୍ତି। ଏହି ୱେବ୍ ସିରିଜ୍ର କାହାଣୀ ଦର୍ଶକଙ୍କୁ ଭଲ ଲାଗିବ ବୋଲି ଫିଲ୍ମ ନିର୍ମାତା ଆଶାବାଦୀ ଅଛନ୍ତି। ହୀରାମଣିର କାହାଣୀ ହେଉଛି ପାକିସ୍ତାନ ଲାହୋରରେ ଥିବା ଏକ କୋଠାର ନାମ, ଯାହାର କାହାଣୀ ମୁସଲିମ ଦେହଜୀବୀଙ୍କୁ ନେଇ ଆଧାରିତ। ମହିଳାମାନେ କେଉଁଭଳି ପରିସ୍ଥିତିର ସାମ୍ନା କରି ଦେହଜୀବୀ ହେଉଛନ୍ତି ତାହା ହେଉଛି ଏହାର ଷ୍ଟୋରି ଲାଇନ୍। ଏଥିରେ ସୋନାକ୍ଷୀ ସିହ୍ନା ମଧ୍ୟ ଦମଦାର ଅଭିନୟରେ ନଜର ଆସିବେ। ଏହି କୋଠାରେ କେମିତି ଭଲ ପାଇବା, ରାଜନୀତି ଏବଂ ବିଶ୍ୱାସଘାତକତା ହେଉଛି ତାହା ଏହି ୱେବ୍ ସିରିଜ୍ର ଶୀର୍ଷକ କାହାଣୀ। ଏହି ଶୋ ନେଟଫ୍ଲିକ୍ସରେ ରିଲିଜ୍ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।